ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆପଣମାନେ ଦେଖିପାରୁଥିବେ, ଏଠି ମୋ ଭଉଣୀ ରୁନୁ ମୋ ମୁନା ହାତରେ ରାକ୍ଷୀ ବାନ୍ଧୁଛି ଆଉ ମୋ ଭାଇ ହାତରେ ମଧ୍ୟ ରାକ୍ଷୀ ବାନ୍ଧୁଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନରେ ସମସ୍ତ ଓଡ଼ିଶାବାସୀ ଆଜି ନିଜ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘାୟୁ କାମନା କରନ୍ତି। ଆଜି ହେଉଛି ଭାଇ ଭଉଣୀର ସ୍ନେହ ଓ ଶ୍ରଦ୍ଧାର ଦିନ। ଆଜିକା ଦିନରେ ସମସ୍ତେ ରାକ୍ଷୀ ବାନ୍ଧି ଭଉଣୀଙ୍କର ଆଶା ଥାଏ, ଭାଇ ମୋତେ ସବୁ ବିପଦରୁ ସଙ୍କଟରୁ ରକ୍ଷା କରିବ। ଦେଖୁଥିବେ, ଏଠି ଆମ ରୁନୁ ରାକ୍ଷୀ ବାନ୍ଧୁଛି ଭାଇ ହାତରେ ଓ ସେଠି ଗେଲି ଓ ମିଲି ତାକୁ ସାହାଯ୍ୟ କରୁଛନ୍ତି। ଗେଲି ବନ୍ଦନା ଥାଳି ଧରି ଛିଡ଼ା ହେଇଛି। ମିଲି ମୁନାର ହାତରେ କେମିତି ରାକ୍ଷୀ ବନ୍ଧା ହେଲା, ତାକୁ ଦେଖି ଚାଲିଛି। ଦେଖୁଥିବେ, ବଡ଼ ଭଉଣୀ ବାନ୍ଧି ସାରିଲା ପରେ ମିଲିର ଓ ଗେଲିର ପାଳି ପଡ଼ିବ। ଗେଲି, ମିଲି ଭାବୁଥିବେ, ଏମାନେ ଦୁଇ ଜଣ କିଏ? ଏମାନେ ହେଉଛନ୍ତି ମୋ ମାମୁଁର ଦୁଇ ଝିଅ। ଏବେ ମୁନା ହାତର ରାକ୍ଷୀ ବନ୍ଧା ଚାଲିଛି। ସିଏ ମଧ୍ୟ ବହୁତ ଉତ୍ସାହର ସହିତ ହାତକୁ ଦେଖାଇ ଦେଇଛି। ମୋତେ ଏଇ ଦୃଶ୍ୟ ଦେଖି ବହୁତ ଦୁଃଖ ଲାଗୁଛି, କାରଣ ମୁଁ ମଧ୍ୟ ଏଥର ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଲିନି, କାରଣ ମୁଁ ମୋ ଶାଶୁଘରେ ଏବେ ଅଛି। ମୋର ଛୋଟ ଝିଅ ଅଛି। ମୋ ଝିଅ ପାଇଁ ମୁଁ ଏଥର ଦୂରକୁ ଯାଇପାରିଲିନି। ଭାଇକି ଏବେ ରୁନୁ ମିଠା କହିଦେଇଛି। ମୁନା ମଧ୍ୟ ମିଠା ଖାଉଛି। ମିଠା ଖାଇ ପୁରା ମନ ତାଙ୍କର ଆନନ୍ଦ। ଆଉ ଗେଲିକି ଭାଇ ମଧ୍ୟ ମିଠା ଖୁଆଇ ଦେଉଛି। ସେପଟରେ ଛିଡ଼ା ହେଇଥିବା ଗେଲି ହେଉଛି ମୋ ଭାଇର ଝିଅ। ଏବେ ରୁନୁ ଭାଇମାନଙ୍କୁ ବନ୍ଦନା କରିଛି। ତାପରେ ଏବେ ପାଳି ପଡ଼ିଲା ଗେଲିର। ଦେଖୁଥିବେ, ଏଠି ରୁନୁ ସେ ଭାଇର ଚରଣ ସ୍ପର୍ଶ ନେଇ ସେ ଆଶୀର୍ବାଦ ନେଉଛି। ଏଠି କିନ୍ତୁ ମୁନା ହେଉଛି ଆମ ରୁନୁଠୁ ସାନ। କ'ଣ